ନମସ୍କାର ଦର୍ଶକ ବନ୍ଧୁ, ରେଖାସ କିଚେନକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଯେପରି ମନ୍ଦିରରେ ଭୋଗ ହେଇଥାଏ ସେଇ ଟାଇପ୍ର ମାଛ ଭୋଗ ବନେଇକି ଦେଖେଇବି। ଏହି ମାଛ ଭୋଗ ମା ଚଣ୍ଡୀ ଆଉ ମା କାଳୀଙ୍କ ପାଖରେ ଲାଗିଥାଏ, ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ଏହି ରେସିପିଟି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କଲେ ଆପଣମାନେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିଦେବା ମାଛ ଭୋଗ ଲାଗି ମୁଁ ଏଠାରେ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠାରେ ରୋହି ମାଛ 3 ପିସ୍ ନେଇଛି। ଏଠାରେ ଜିରା ଆଉ ସୋରିଷ ଗୋଲମରିଚକୁ ମୁଁ ଆଗରୁ ଭିଜେଇକି ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଠି ମୁଁ ଖଣ୍ଡ ଲୁଣ ମଧ୍ୟ ନେଇଛି। ପୋସ୍ତକୁ ମଧ୍ୟ ଭିଜେଇକି ରଖିଛି। କାଜୁ ଆଉ ଅଦା ମଧ୍ୟ ନେଇଛି। ଏଠି ମୁଁ ତେଜପତ୍ର 2ଟି ଆଉ ସୋରିଷ 1/2 ଚାମଚ ନେଇଛି ଆଉ କଟା ଟମାଟର ତେଲ ମଧ୍ୟ ନେଇଛି। ପ୍ରଥମେ ଏଠାରେ ମୁଁ ଲୁଣ ହଳଦୀ ମାଛରେ ଗୋଳେଇକି ରଖିଦେଉଛି। ଏହାପରେ ମୁଁ ମସଲା ପେଷ୍ଟ ବନେଇବି। ଯେଉଁ ଭିଜେଇକି ରଖିଥିଲେ ପୋସ୍ତ, ଜିରା, ସୋରିଷ, ଗୋଲମରିଚ, ଅଦା ଆଉ କାଜୁକୁ ଆମେ ଭଲକରି ପେଷ୍ଟ ବନେଇଦେବା। ଦେଖନ୍ତୁ ମୁଁ ଏଠାରେ ପେଷ୍ଟ ବନାଉଛି। ମୁଁ ଏଠାରେ ଶିଳରେ ପେଷ୍ଟ ବନେଇଛି, ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ପେଷ୍ଟ ବନେଇ ପାରିବେ। ଦେଖନ୍ତୁ ଆମର ପେଷ୍ଟ ରେଡ଼ି ହେଇଗଲାଣି। ମୁଁ ଏଠାରେ ଗୋଟେ ବାଉଲକୁ କାଢ଼ିକି ରଖିଦେଉଛି। ଏବେ ମାଛ ଭାଜିବା ପାଇଁ କଡ଼େଇରେ ତେଲ ଗରମ କରିନେବା। ତେଲ ତ ଆମର ଗରମ ହେଇଗଲାଣି, ଏବେ ମୁଁ ମାଛକୁ ଦେଇଦେଉଛି ଭାଜିବା ପାଇଁ। ମାଛ ତ ଆମର ଗୋଟେ ସାଇଡ୍ ହେଇଗଲାଣି, ଏବେ ଆର ସାଇଡ଼ଟା ଓଲଟେଇକି ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ ଏଠାରେ ଆମର ମାଛ ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମାଛ ଭଜା ତ ଆମର ରେଡ଼ି ହେଇଗଲା, ଏବେ କଡ଼େଇରେ ତ ତେଲ ଅଛି, ସେଇ ତେଲରେ ମୁଁ 1/2 ଚାମଚ ସୋରିଷ ଦେଇଦେଉଛି ଆଉ 2ଟି ତେଜପତ୍ର ଦେଇଦେଉଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା ପେଷ୍ଟ ତାକୁ ଦେଇଦେବା। ଏବେ ଟିକେ ଭଲକି ଗୋଳେଇ ନେବା ଆଉ ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଖଣ୍ଡ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଆକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ବେଶୀ ଭାଜିବେ ନାହିଁ, ଅଳ୍ପ ଭାଜିବେ। ଭଜା ତ ଆମର ହେଇଗଲାଣି, ମୁଁ ଏଠି ଗୋଟେ ଛୋଟ ବାଉଲର ପାଣି ଦେଇଦେଇଛି, ଗୋଳେଇ ଦେଉଛି। ଦେଖନ୍ତୁ ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇ ଭଲକି ଟିକେ ଗୋଳେଇ ନେବା ଆଉ ଏବେ କଭର୍ କରିନେବା 3ରୁ 4 ମିନିଟ୍ ପାଇଁ। ଟମାଟର ତ ଆମର ସିଝି ଆସିଲାଣି, ଏବେ ମୁଁ ଆଉ 1/2 ବାଉଲ୍ ପାଣି ଦେଇଦେଉଛି, ଗୋଳେଇ ଦେବା, ଗୋଳେଇକି କଭର୍ କରିନେବା। ପାଣି ଫୁଟିଲେ ଆମେ ମାଛ ଦେବା, ପାଣି ତ ଆମର ଫୁଟି ଆସିଲାଣି, ଭାଜିକି ରଖିଥିବା ମାଛଟିକୁ ଦେଇଦେବା ଆଉ ଏବେ ଆମେ କଭର୍ କରିନେବା ମାଛ ସିଝିବା ପାଇଁ। ଦେଖନ୍ତୁ ଏଠାରେ ମାଛ ଆମର ବଢ଼ିଆ ସେ ସିଝିଗଲାଣି ଆଉ ମାଛ ଭୋଗ ବି ଆମର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିନେବା, ମୁଁ ଏଠାରେ ସର୍ଭ କରୁଛି। ଦେଖନ୍ତୁ ମନ୍ଦିର ମାଛ ଭୋଗରେ ବେଶୀ ଝୋଳ ରହେ ନାହିଁ, ସେଥିଲାଗି ମୁଁ ଏଠି ଅଳ୍ପ ଝୋଳ ରଖିଛି। ଏଇଭଳି ଆପଣମାନେ କରି ଘରେ ଖାଇବେ, ମାଆଙ୍କ ପାଖରେ ମଧ୍ୟ ପ୍ରସାଦ ଭାବେ ଲଗେଇ ପାରିବେ। ଆଉ ରେସିପି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଶେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।